ଶୁଭ ସକାଳ ପିଲାମାନେ। ଆମେ ପୃଥିବୀବାସୀ ଛଅଟି ଋତୁ ମଧ୍ୟ ଦେଇ ଗତି କରିଥାଉ। ସେଗୁଡ଼ିକ କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଏହି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁ ଗୋଟିଏ ଋତୁ। ଏହି ଋତୁଟି ବର୍ଷର ଦ୍ୱିତୀୟ ଋତୁ। ଏହି ଋତୁରେ କ'ଣ ହୁଏ, ସେ ବିଷୟରେ ତୁମମାନଙ୍କୁ ଅଳ୍ପ ବହୁତ କିଛି ଜଣା ଅଛି। ଏହି ଋତୁରେ ବିଜୁଳି ମାରେ, ବର୍ଷା ହୁଏ। ଚାଷୀମାନେ ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ବିଭିନ୍ନ ଫୁଲ ମିଳେ, ଫଳ ମିଳେ, ମାଟିରୁ ଛତୁ ଫୁଟି ଥାଏ, ମୟୂର ନାଚେ, ସାରୁ ବୁଦାମୂଳରେ ବେଙ୍ଗ ରଡ଼ି କରେ। ତା ସହିତ ଯଦି ଜୋରରେ ବର୍ଷା ହେଲା, ତାହେଲେ ନଦୀ ବଢ଼ି ବନ୍ୟା ହୁଏ। ଏଇ ବିଷୟରେ, ଏଇ ବର୍ଷା ଋତୁକୁ ନେଇ ଗୋଟିଏ ସୁନ୍ଦର କବିତାଟିଏ ତୁମ ସାହିତ୍ୟ ବହିରେ ଅଛି। କବିତାଟିର ନାମ ହେଉଛି ବର୍ଷା। ଏଇ କବିତାଟିକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଜଣେ ପଞ୍ଚଦଶ ଶତାବ୍ଦୀର କବି। ସେ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ ଦେବୀ। ସେ ଓଡ଼ିଆ ଭାଷାରେ ଭାଗବତ ଲେଖିଥିଲେ। ସେହି ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ କବିତା ବର୍ଷା ଆସିଛି। ତେବେ ପିଲାମାନେ, ଆମେ ସମସ୍ତେ ଏବେ ଚାଲ ସେଇ କବିତାଟିକୁ ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟ ମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ, ଭୁଞ୍ଜନ୍ତି ଅତି ସୁଖ ହୋଇ। ଖେଦୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜିଣ ଆବରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂର ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେ ଶୁନେ ତୋଷ ହୁଅନ୍ତି ମନେ। ତେବେ ପିଲାମାନେ, ଆମେ କବିତାଟିକୁ ତ ଆବୃତ୍ତି କଲେ। ଏଇ କବିତାଟିର କଠିନ ଶବ୍ଦର ଅର୍ଥ, ଏ କବିତାଟିର ଭାବାର୍ଥ ଆମେ ଅନ୍ୟ ଗୋଟିଏ କ୍ଲାସରେ ବୁଝିବା। ଏବେ କରୋନା ଭୂତାଣୁ ସାରା ବିଶ୍ୱକୁ କବଳିତ କରି ରଖିଛି। ଆମେ ଅତି ଦରକାର ନଥିଲେ ଘରୁ ବାହାରିବା ନାହିଁ। ଯଦି ଆମେ ବାହାରକୁ ଯିବା ପାଇଁ ପଡୁଛି, ତାହେଲେ ସାଥିରେ ସାନିଟାଇଜର ଏବଂ ମୁହଁରେ ମାସ୍କ ଘୋଡ଼େଇ ଯିବା। ଘରକୁ ଆସିଲା ପରେ ହାତ ଧୋଇବା, ମାସ୍କକୁ ଧୋଇବା, ତାପରେ ଘର ଭିତରକୁ ପ୍ରବେଶ କରିବା।